ମୁଁ ଦୀର୍ଘ ମୋର ଗଜପତି ଜିଲ୍ଲା ଗୋଟେ ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟ। ମୁଁ ଏଠାରୁ ଜନ୍ମ ନେଇଛି ଆଉ ଏ ମାଟି ମୋତେ ବହୁତ କିଛି ଦେଇଛି। ହୁଏତ ପୁଣି ଥରେ ମୁଁ ଆସିଲି କିଛି ଏ ଜିଲ୍ଲା ପାଇଁ କିଛି କରିବା ପାଇଁ। ମୁଁ ଯେତେବେଳେ ଆସିଲି ଜିଲ୍ଲା ପାଇଁ କରିବା ପାଇଁ, ସେତେବେଳେ ମୁଁ ଆଗରୁ ବି ରାଜନୀତି ଭିତରେ ଥିଲି, କିନ୍ତୁ ପ୍ରତ୍ୟକ୍ଷ ରାଜନୀତି ଭିତରେ ନଥିଲି। ମୋତେ ବାଧ୍ୟ କରାଗଲା ଯେଉଁଟାକୁ ପ୍ରତ୍ୟକ୍ଷ ରାଜନୀତି ଆସିବା ପାଇଁ, ବିଦ୍ରୋହ ବିଲମ୍ବଣା ମୁଁ ପୁଣି ଥରେ ରାଜନୀତିକୁ ଆସିଲି। କିନ୍ତୁ ମୋର ପେସା ରାଜନୀତି ନୁହଁ, ମୋର ପେସା ଆକ୍ଚୁଆଲି ସମାଜ ସେବା ସହିତ ମୁଁ ଜଡ଼ିତ ଥିଲି ଆଗରୁ, ପୁଣି ଥରେ ଆଉ ଥରେ ତାକୁ ଅବଲମ୍ବନ କରିବା ପାଇଁ ନିଷ୍ପତ୍ତି କରିଛି। ଆପଣ ବର୍ତ୍ତମାନ ବୃକ୍ଷରୋପଣ କରି ଗୋଟେ ଗ୍ଲୋବାଲ୍ ଏନ୍ଭାୟରମେଣ୍ଟଟାକୁ ସଜାଡ଼ିବା ପାଇଁ ପାଦ ପକାଇଛନ୍ତି ରାସ୍ତାରେ, ଏହା ଏକ ଅସମ୍ଭବ କାର୍ଯ୍ୟ। ତିରୁପତି ପାଣିଗ୍ରାହୀ ଅନେକ ଅସମ୍ଭବକୁ ସମ୍ଭବ କରିଛନ୍ତି, ଏଇଟା ସମ୍ଭବ ହେବ ଭାବୁଛନ୍ତି? ଇଏ ଯେଉଁ ବୃକ୍ଷରୋପଣଟା ହୁଏତ ହଠାତ୍ କିନା ଯେ ଆସିନି, ମୁଁ 25 ବର୍ଷ ତଳେ ଏଇ ଅଞ୍ଚଳରେ ଏ ଜିଲ୍ଲାରେ ନିଜର 250 ଏକରର ନିଜର ବୃକ୍ଷରୋପଣ କରିକିରି ମୋର ବଗିଚା ଅଛି। ଏ ବଗିଚାଟା ଖାଲି ଷ୍ଟାର୍ଟ କରିଥିଲା ବେଳେ ହଜାର ହଜାର ଏକରର କାଶୀନଗର ବ୍ଲକ ଭିତରେ ଅନ୍ୟମାନେ ବି ବୃକ୍ଷରୋପଣ କରିଛନ୍ତି, ବର୍ତ୍ତମାନ ସେଇଟା ଗୋଟେ ନିଦର୍ଶନ ହେଇକିରି ଅଛି। ମୋର ଏ ଭାବଟା ଆଜି ଜାତ ହେଇନି, ହୁଏତ 85ରୁ ଷ୍ଟାର୍ଟ ହେଇଛି, ଆଜି ସେଇଟା ଉତ୍ପନ୍ନ ହେଇକି ଆଗକୁ ଚାଲିଛି। ଏଇ ଗଛ ଲଗାଇବା ଭିତରେ 2ଟି ଭାବ ଅଛି। ଗୋଟିଏ ଭାବ ହେଉଛି ନିଜ ବାଡ଼ି ବଗିଚାରୁ ଫଳ ଖାଇବା, ଅନ୍ୟ ଭାବଟି ହେଉଛି ପୃଥିବୀଟା ଯେଉଁ ଉତ୍ତପ୍ତ ହୋଇକରି ଆମକୁ ବର୍ତ୍ତମାନ ଗୋଟେ ମୃତ୍ୟୁ ଆଡ଼ିକି ଟାଣି ନେଉଛି, ସେଥିରୁ ବଞ୍ଚି ରହିବା, ଏଥିରୁ କେଉଁଠି ଆପଣଙ୍କର? ମୋର ହେଉଛି ଆକ୍ଚୁଆଲି ବଗିଚା କରିବା ପାଇଁ ମୁଁ ଯେତେବେଳେ ଭାବିଥିଲି, ସେତେବେଳେ ଭାବିଥିଲି ଗ୍ଲୋବାଲ୍ ୱାର୍ମିଂ ପାଇଁ, ମୁଁ ଆଜିର ଦିନରୁ ନୁହଁ। ସେଥିପାଇଁ ମୋ ସହିତରେ ସେ ଅଞ୍ଚଳରେ ଗଛାରୋପଣ କରିବାଟା ଗ୍ଲୋବାଲ୍ ୱାର୍ମିଂକୁ ମୁଁ 25 ବର୍ଷ ତଳେ ଭାବିଥିଲି। 2 ବର୍ଷ ତଳେ ଗୋଟେ ଆଦିବାସୀ ଅଞ୍ଚଳରେ ଇଏ ତରଙ୍ଗଡ଼ା ଆଜି ଯେଉଁ ଗ୍ରାମ ଅଛି, ଲୋକ ଆସିଛନ୍ତି ଏଠି ମୋ ସହିତ ଅଛନ୍ତି, ଏମାନଙ୍କୁ ନେଇକରି ଗୋଟେ ବିରାଟ ଗୋଟେ ସଭା ଗୋଟେ କରିଥିଲୁ ଆଦିବାସୀମାନଙ୍କୁ ଧରିକିରି। ଇଏ ଡିଜାଷ୍ଟର ହେବା ପାଇଁ ଯାଉଛି, ଆମେ ସବୁ ବୃକ୍ଷରୋପଣ କରିବା ବୋଲିକିରି, ସେ ବୃକ୍ଷାରୋପଣ କରିବା ବୋଲିକି ଯେଉଁ ଡିଜାଷ୍ଟର ପାଇଁ ଯେଉଁ 2 ବର୍ଷ ତଳେ ଆମେ ବସିକରି ମିଟିଂଟି କରିଥିଲୁ, କିନ୍ତୁ ଏକ୍ଜାକ୍ଟଲି ସେଇ ବ୍ଲକରେ ଆଜି 10 ଦିନ ତଳେ ଗୋଟେ ଡିଜାଷ୍ଟର ହୋଇଛି, ବହୁତ କ୍ରୁଦ୍ଧ ସେଥିପାଇଁ। ବର୍ତ୍ତମାନ ତା ପାଇଁ ଆମେ ସମସ୍ତେ ମିଳାମିଶିକିରି ପୁଣି ଥରେ ତାକୁ କେମିତି ରଖିବା ପାଇଁ ଆମେ ନିଷ୍ପତ୍ତି କରିଛୁ, ସେଇଟା କରିବୁ। ଆପଣ ଗୋଟିଏ ଅକ୍ସିଜେନ୍ ପ୍ରଡକ୍ସନ୍ କରୁଥିବା ଗଛର ନାଁ କହିବେ? ଆକ୍ଚୁଆଲି ପ୍ରତ୍ୟେକ ଗଛରେ ଅକ୍ସିଜେନ୍ ଅଛି ବୋଲିକିରି ମୋର ଧାରଣା, ଅକ୍ସିଜେନ୍ ବିନା ଅକ୍ସିଜେନ୍ରେ ଗଛ ହିଁ ନାହିଁ। ତାପରେ ହୁଏତ ଅକ୍ସିଜେନ୍ ତିଆରି କରୁଥିବା ଗଛ ଉପରେ ଆମେ ଚିନ୍ତା କଲେ ଯଦି ଗଛ ଲଗାଇବା ପାଇଁ ଲୋକମାନେ ଟିକିଏ ଚିନ୍ତା ଭିତରୁ ବାହାରି ପଡ଼ିବେ। ଆଚ୍ଛା, ବର୍ତ୍ତମାନ ଗଛ ଲଗାଇବା ଗୋଟେ ପ୍ରହସନ ହୋଇଛି, ବୃକ୍ଷରୋପଣ ନାଁରେ ଗୋଟିଏ ଗଛ ଲଗାଇ 100 ଲୋକଙ୍କର ଫଟୋ ଉଠାଇବା ପାଇଁ ପ୍ରୟାସ କରାଯାଉଛି। ସେଇ ଯେଉଁ ନାଁ ନେବାର ଯେଉଁ ପ୍ରୟାସ, ନାଁ ନେବା ପ୍ରୟାସ ସହିତ ଅଛନ୍ତି ନା ବାସ୍ତବିକ ଭାବରେ ସମାଜର କିଛି ମଙ୍ଗଳ କରିବେ, ଏମିତି ଗୋଟେ ଭାବନା ଭିତରେ ଆପଣ ଆସିଛନ୍ତି? ଗୋଟେ 2 ସେକେଣ୍ଡ ଆଗରୁ କହିଲି, ମୁଇଁ ପ୍ରଥମେ 250 ଏକରର ନିଜ ଗଛ ଲଗାଇଲି, ଆଉ ମୋ ପରିବେଶରେ ମୋ ସରାଉଣ୍ଡିଂର ଲୋକ ହଜାର ହଜାର ଗଛ ଲଗାଇଲେ, ମୁଁ ଆଜି ଇନ୍ସପାୟର କରିଛି ସମସ୍ତଙ୍କୁ। ମୁଁ ହୁଏତ 2 ବର୍ଷ ତଳେ ପ୍ରୁଫ୍ କରିଛି ଯେ ଆମର ଡିଜାଷ୍ଟର ଅଭାବ ଅଛି, 20 ବର୍ଷ ତଳେ ମୁଁ ପ୍ରୁଫ୍ କରିଛି ଯେ ଗଛ ଲଗାଇବା ଆଉ ଲଗାଇବା ପାଇଁ ଲୋକଙ୍କୁ ତିଆରି କରିବା। ଥ୍ୟାଙ୍କ ୟୁ।